କେତେବେଳେ କିଏ ଫାଙ୍କା ମିଳୁଛନ୍ତି ମତେ ଲାଗୁଛି ଇନଷ୍ଟାଗ୍ରାମଟା ଖାଲି ଝିଅଙ୍କର, କାହାର 212 ଲାଇକ୍ ପଳେଇ ଆଇଲା, ତା ପରଦିନ ଦେଖ ପୁଣି ମୁହଁକୁ ସାଇଡ୍ ରଖ। କ'ଣଟା କରୁଛୁ? ରହିଯା ଦେଖୁଛି। ୱେଲକମ୍ କରିବି ଯିଏକି ଆମ ସୁଖ ଟଙ୍କା ନେଇଆଇଲ ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ନେଇଗଲା ସେ ଖର୍ଚ୍ଚ କଲା ସରକାର, ଚାକାରାଣୀ ନେଇଗଲା ସେ କର୍ମଚାରୀ, ମୁଁ ସହାୟ ଟିକେ ନାତିଆ, ମୁଁ କହେ ଘରେ କେହି ନୁହେଁ, ବାପା କହିଲେ ଭାଇ ରାଗୁଛୁ କାହିଁ, ଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ଏ ଯେଉଁ ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହେଉଛୁ ଜନତା। ମୁଁ କହିଲା ୟେସ୍ ବାପା, ମୋ ସାନ ଭାଇ। ସେ କହିଲେ ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର୍ ଅଫ୍ ଦି କଣ୍ଟ୍ରି। ବୁଝିଗଲା ପୁଅ? ସେଇଦିନ ରାତିରେ ଦୁଇ ଭାଇ ଶୋଇଛନ୍ତି, ରାତି 12:30 ଖଣ୍ଡେ ବାଜିବ, ଯେଉଁଟା ବାପାଠାରୁ ବୁଝିଥିଲା ବଡ଼, ସେ କ'ଣ ଭୂତ ଫୁତ ସପନ ଦେଖିକି ବାପା ବାପା କହିକି ଦେଖିଲା, ବାପା ମାମା ରୁମ୍ରେ, ମାମା ଏକିଟି ଆସୁଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯେଉଁ ଘରେ ରହେ ସେଇ ଘରୁ, ବୁଝିଗଲା ବାପା? ସେଇ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ, ଆଜିକାଲିଆ ପିଲା ଭେଜା ଦେଖନ୍ତୁ, ସମସ୍ତେ ଯେତେବେଳେ ଡ୍ରଇଂ ରୁମ୍ରେ ବସିକି ଟିଭି ଦେଖୁଛନ୍ତି ଆଜିକାଲି ପିଲା, ସିଏ କହିଲା ବାବା ତମେ ସିନା ମୋତେ କହିଦେଲ ଦେଶ କ'ଣ ସରକାର କ'ଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା ବେଳକୁ ଶୋଇବା ଲାଗି କହିଲି ବି ରାତି 3 ଯାଏଁ ଖଟ ବେଡ଼୍ ତଳେ ଖଟ ସନ୍ଧିରେ ରଖିକି, ହଁ ନା, ଆଉ ଯଦି ବି କେତେବେଳେ କିଏ ଫାଙ୍କା ମିଳୁଛନ୍ତି ମୋତେ ଲାଗୁଛି ଇନଷ୍ଟାଗ୍ରାମଟା ଖାଲି ଝିଅଙ୍କର, କାହାର 212 ଲାଇକ୍ ପଳେଇ ଆଇଲା, ତା ପରଦିନ ଦେଖ ପୁଣି ମୁହଁକୁ। ଆଚ୍ଛା ଝିଅମାନେ, ଝିଅମାନେ ଖରାପ ଭାବନ୍ତି, ମୋତେ ଗୋଟେ କଥା କହିବ, ଆଜି ପର୍ଯ୍ୟନ୍ତ ଏଇ ଯେଉଁ କ୍ୟାମେରା ମୋବାଇଲ ଧରିଲା ପାଖରୁ ତମେ କେତେବେଳେ ସିଧା ଫଟୋ ଉଠେଇଛ? ଯେତେବେଳେ ଦେଖିବେ ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ପ୍ରୋଫାଇଲ ଅଛି, ମାନେ କେଉଁ ପ୍ରୋଫାଇଲଟା କାହାର ଭଲ ଲାଗିବ, କାହାର ତାଳୁଟା ଭଲ ଲାଗୁଥିବ, ସିଏ ତା ମୁହଁଟା ଏଡ଼ିକିଟା ଦେଖାଉଥିବ, ଗୋଡ଼ ଗୁଡ଼ା କାଠି, ଆଉ ଜଣେ ଜଣେ ଅଛନ୍ତି ମୋବାଇଲ, ସେଇଥିରେ ସେଇଥିରେ ଗୀତ ବାଜୁଥିବ, ତାର କୁଞ୍ଚି କୁଞ୍ଚି ବର୍ତ୍ତମାନ ଶିକ୍ଷା ଆମ ଜୀବନ। ଏଇ ଯେଉଁ କୋଭିଡ଼ ବେଚରେ ଯେଉଁଟା ପାରିଥିବ ତୁମକୁ କଂଗ୍ରାଚୁଲେସନ, ମାନେ ଶିକ୍ଷାର ତାଲବେଶ ଜାଣିନାହାନ୍ତି ଏଗୁଡ଼ା। ମୁଁ ଜଣଙ୍କୁ ପଚାରିଲି, ମୁଁ କହିଲି କେଉଁଥିରେ ପାସ୍ କଲୁ, କହିଲା ସାଇନ୍ସ ପ୍ଲସ୍ ଟୁ। ମୁଁ କହିଲି କୋଭିଡ଼ ବେଚ, କହିଲା କୋଭିଡ଼ ବେଚ ଯେମିତି କହୁଛେ ଯେମିତି ଆନ୍ଧ୍ରା ମେଟ୍ରିକ, ଆମର କ'ଣ ଭ୍ୟାଲିଡ଼ି ନୁହେଁ ନା କ'ଣ? ମୁଁ ସାର୍ ପାଠ ଜାଣିଛ ବି ତୁମେ କିଛି? କହିଲା କ'ଣ ଗୋଟେ ପଚାରୁନ। ମୁଁ କହିଲି ମାଇକେଲ ନ୍ୟୁଟନ୍ଙ୍କର ଥାର୍ଡ଼ ଲଟା କହ, କହିଲା କ'ଣ ଲ? ମୁଁ କ'ଣ ଲ ପଢ଼ୁଛି? ମୁଁ ପୁରା କହିଲି ସାଇନ୍ସ, ମୋତେ କହେ ମାନେ ଏଗୁଡ଼ା ଆଉ ନାହାନ୍ତି। ଜଣେ ମୋତେ କହିଲା ମୁଁ 115% ରଖିଛି, ତୋର ସା ବାପ ଦେଲା ତୋତେ 115%। ଛାଡ଼ନ୍ତୁ ସେଗୁଡ଼ା, ବର୍ତ୍ତମାନ ମୁଁ କହିବି ନାହିଁ, ତ ଘଟଣା ଉପରକୁ ଆସିବା। ଆଜିକାଲି ଗୀତ ମୁଁ ଯିବି ନାହିଁ ତୁମକୁ ପୁରା ଆଜି ଛାଡ଼ିକି, ମୁଁ ବର୍ତ୍ତମାନ ସୁଦ୍ଧା କିଛି ଘଟଣା ଆରମ୍ଭ କରିନାହିଁ, ମୁଁ ଖାଲି ଗୋଟେ ଆଗେ ସୁଖ ଦୁଃଖ ହେଉଥିଲି। ହଁ ଏବେ କ'ଣ କି ସମୟ ବର୍ତ୍ତମାନ ପୁରା ବଦଳି ଯାଇଛି, ମୁଁ ଯେଉଁ କଥାଟି କରୁ ଛୁଆ ସେମାନେ ଏତେ ବୁଦ୍ଧି, 10-12 ବର୍ଷ ଛାଡ଼ିଦେବ, ଯେଉଁଟା KG 1 KG 2 LKG ଗୋଟେ KG ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟି ଦେବି ଏ ପିଲା। ଅଧିକାଂଶ ସମୟରେ ବାପା ମାଆ ମୋବାଇଲ ଦେଇ କହୁଛନ୍ତି, ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ ହେଇଗଲେ, ସେ
ବାପା ମା କଣ ଜାଣିଛନ୍ତି କହିଲେ ଦାମିକା ମୋବାଇଲ ଟିକେ ଧରିଲେ ସେ ଖାଲି ଫଟୋ ଉଠେଇ ଦେବେ ବେଳେ ବେଳେ ସେଗୁଡ଼ା ବି ଦେଖିବ ବାପା ମାଙ୍କ ଫଟୋ ଦେଖିଛ କେତେବେଳେ ବାପାଙ୍କୁ କହିବ ବାପା ବୟସର ଲୋକଙ୍କର ଫଟୋ ଦେଖିବ ତାଙ୍କୁ କହିବ ବାପା ଗୋଟେ ସେଲ୍ଫି ଉଠେଇକି ଦେଲ ସମସ୍ତେ ବାପାଙ୍କୁ ଯାଇ କହିବ ପ୍ଲିଜ୍ କହିବ ବାପା ତମେ ମୋବାଇଲ ଗୋଟେ ସେଲ୍ଫି ଉଠେଇକି ଦିଅ ଦେଖିବ ତାଙ୍କ ଫଟୋଟା ଏମିତି ହବ ଦେଖିବ ଏଇଟା ପ୍ରାକ୍ଟିକାଲ ନହେଲେ ମୋତେ କହିବ ତାପରେ ତ ଏଇ ଯେଉଁ ଛୋଟ ପିଲାଗୁଡ଼ା ଅତିରିକ୍ତ ହେଇଛନ୍ତି ମୋତେ ଲାଗିଲା ଏଇ ପିଲାଗୁଡ଼ାଙ୍କ ବୁଣ୍ଡରେ ଏତେ ବୁଦ୍ଧି ଆସିଲା କେଉଁଠୁ ତାପରେ ମୁଁ ଦେଖିଲି ମୁଁ 21 ବର୍ଷ ଯେତେବେଳେ ମୋର ହେଇଥିଲା ମୁଁ ପ୍ରଥମେ କମ୍ପ୍ୟୁଟର ଦେଖିଲି ଏଇଟାକୁ କମ୍ପ୍ୟୁଟର କହନ୍ତି ମୋର ସେତେବେଳକୁ 21 ବର୍ଷ ମୋ ଭାଇର ଏବେ ଗୋଟେ ପୁଅ ହେଲା 21 ଦିନ ଦେଖିଲା କମ୍ପ୍ୟୁଟର କାରଣ ମୁଁ ଯେଉଁଟାକୁ 21 ବର୍ଷ ପରେ ଦେଖିଥିଲି ସିଏ ଜନ୍ମରୁ ଛିକିକି ଆଇଲେଣି ତେଣୁ ତାଙ୍କ ଆଗରେ କଥାବାର୍ତ୍ତା ନାହିଁ ଗୋଟେ ଗୋଟେ କଥା କହିବେ ଟେରା ହେଇଯିବେ ମୋ ଝିଅଟି ନୂଆ ନୂଆ ଯେତେବେଳେ ସ୍କୁଲ ଯାଉଥିଲା ମୁଁ ତାକୁ ଦିନେ ନେଇକି ସ୍କୁଲ ତାର ଭାରି କୁଣ୍ଠା ପ୍ରଥମେ ପ୍ରଥମେ ସକାଳୁ ଉଠିବ କିଏ ସ୍କୁଲ ଯିବ କାନ୍ଦା କଟା ସବୁ ପିଲାଙ୍କର ଅଭ୍ୟାସ ମୁଁ ତାକୁ ନେଇକି ଯାଉଛି ହଠାତ୍ ବାଟରେ ସେ ଦେଖିଲା ଗୋଟେ ଲୋକଟା ଗୋଟେ ମୁଁ କହିଲି ଏମିତି ହେଉଛି ମାନେ ସେ ଯେଉଁ ଲୋକଟା ନେଉଛି ସେଇଟା କଂସେଇ ସେ ତାକୁ ନେଇଯିବ ବର୍ତ୍ତମାନ ସେ ଛେଳିଟି ତା ବେକକୁ କାଟିକି ତା ମାଂସ ଖୋଲିକି କହିଲା ଏଇଆ ତାକୁ ମାରିବା ଲାଗି ନେଉଛନ୍ତି ମୁଁ ଭାବିଲି ତାକୁ ସ୍କୁଲ ନେଉଛନ୍ତି ତାଙ୍କ ମୁଣ୍ଡ ଶ୍ରେଣୀରେ ଦିନେ ପାଠ ପଢ଼ାଉଥିଲେ ସାର୍ କହିଲେ ଶୁଣରେ ପିଲେ 2012 କଥା ଗୋଟେ କ'ଣ କହିଲେନି ପୃଥିବୀ ଧ୍ୱଂସ ହେଇଯିବ ଶୁଣିଛ ନା ନାହିଁ ସାର୍ କହିଲେ 2012 ଆର ବର୍ଷ କିଛି ଆଉ ରହିବନି ଆକାଶରୁ ନିଆଁ ଖସିବ 7 ଦିନ 7 ରାତି ଅନ୍ଧାର ହେଇଯିବ ସମୁଦ୍ର ପାଣି ମାଡ଼ିଯିବ ବାଘ ଭାଲୁ ଜଙ୍ଗଲରେ ଛାଡ଼ିକି ମଣିଷ ଦୁନିଆରେ ବୁଲିବେ ପୃଥିବୀ ଧ୍ୱଂସ ହେଇଯିବ ଗୋଟେ ଛୁଆ ଠିଆ ହେଲା କହିଲା ସାର୍ ସେଦିନ ସ୍କୁଲ ଖୋଲା ନା ଛୁଟି ପୃଥିବୀ ଯାଉ ବାହାର ନା ତାଙ୍କ ଦୁନିଆ ଗୋଟେ ଆଡ଼େ ଭାରି ଚାଲା ବୁଦ୍ଧି ଲଗେଇବେ ଅଷ୍ଟମ ଶ୍ରେଣୀରେ ପୁଅ ପଢ଼ୁଥିଲା କ୍ଲାସ୍ ହେଇଠି ଆସିକି ବୋଉ କହିଲା ବୋଉ କାଲି ସାହିତ୍ୟ ପରୀକ୍ଷା ଅଛି ଆଉ ରଚନା ପଢ଼ିବ କହୁଛନ୍ତି ରଚନା କ'ଣ କହିଲୁ ଯେଉଁ ସିଦ୍ଧାନ୍ତ ରଚନା ବୋଉ କହିଲା କାଠପାଳିଆ ଦେଖିଛୁ ପୁଅ ସେକି ବି ଧାଇଁକି ପଳେଇବୁ ବେ ତୁ କ୍ଲାସ୍ ଏଇଟ୍ରେ ପଢ଼ିଲୁଣି ତୁ ଜାଣିନୁ ରଚନା କ'ଣ ମୂର୍ଖ ରଚନା ମାନେ ହେଉଛି ଏସେ ଯାହା ଉପରେ ପଢ଼ିଥିବ 15-20 ଧାଡ଼ି ଲେଖିଦେବୁ ଇଏ କହିଲା ମୁଁ ତ ଜାଣିନାହିଁ ଗୋଟେ କହୁନୁ ବୋଉ କହିଲା ଗୋଟେ ବିଷୟ କହ ଇଏ ମୋ ପ୍ରିୟ ସାଙ୍ଗ ବୋଉ କହିଲା ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ ଗୋଟେ ଗାର ପକେଇଦେବୁ ତାପରେ ଲେଖିବୁ ଦୁନିଆରେ ମୋର ଏଇଟା କାହିଁକି ମଝିରେ ଦିବି ଦିବି କହୁଛ ମୋ ପ୍ରିୟ ସାଙ୍ଗ ଲେଖିଦେବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି ସେଇମାନଙ୍କ ମଧ୍ୟରୁ ତ ସାଙ୍ଗ କିଏ ସେ ହେଲା ପ୍ରଶାନ୍ତ ଲେଖିଦେବୁ ପ୍ରଶାନ୍ତ ଅନ୍ୟତମ ମୁଁ ତାକୁ ବହୁତ ଭଲ ପାଏ ସିଏ ମୋତେ ବହୁତ ଭଲ ପାଏ ମୋ ବୋଉ ବି ତାକୁ ବହୁତ ଭଲ ପାଏ ସିଏ ଆମ ଘରକୁ ସବୁବେଳେ ଆସେ ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ ଅସୁବିଧା ସମୟରେ ବିପଦ ସମୟରେ ଯେଉଁ ସାଙ୍ଗ ଠିଆ ହୁଏ ସିଏ ହିଁ ପ୍ରକୃତରେ ସାଙ୍ଗ ସରିଲା ପୁଅ କହିଲା ଇଏ ଆର ଚନା କାଲି ଦେଖେ ମୁଁ ଛତା କରିଦେବି କହି ପଳେଇଲା ପରୀକ୍ଷା ହଲ ଭିତରେ ପଳି ଯାଇଛି ତା ବାପା କ'ଣ କୋଶ୍ଚିନ୍ ତିଆରି କରିଛି ପ୍ରିୟ ସାଙ୍ଗ ପଡ଼ି ନାହିଁ ଇଏ କହିଲା ଶଳା ମଲ୍ଲି ପଡ଼ିକି ମୁଁ କରିବି କ'ଣ ଦେଖିଲା ଗାଈର ଆତ୍ମକାଳୀ କହିଲା ଭାବେ ଗାଈ ହେତା ଦେଖିଥିବା ନଈ ବଢ଼ିର ଦୃଶ୍ୟ କହିଲା ଘର ପାଖରେ ଝାଡ଼ା ଯିବା ନାହିଁ କେନାଲ ନାହିଁ ନଈ ଭାଟ ଦେଖିଥିବା ପ୍ରଦର୍ଶନୀ କହିଲା ସେଟା କ'ଣ ମୋ କାନ କଞ୍ଚାଇଲା ପାଖରୁ ଶୁଣୁନାହିଁ ଦେଖ ତମ ବାପା ବାଟ କହୁଥିଲା ରହିଗଲା କହିଲା ନା ଆଜିକାଲିଆ ପିଲା ବୃଦ୍ଧି ବୁଦ୍ଧି ଲଗେଇବେ ନା କହିଲା ମଣିଷ ଉପରେ ଗୋଟେ ପଡ଼ିଛି ମୁଁ ସାଙ୍ଗ ଶିଖିକି ଆଇଛି ବାପା ପଡ଼ିଛି ଏଇ ତ ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ଗୋଟେ ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ 20 ବର୍ଷ ତଳେ କି 15 ବର୍ଷ ତଳେ ଯଦି କୌଣସି ଛୋଟ ପିଲାକୁ ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ ସବୁ ପିଲା କହୁଥିଲେ ମୋ ବାପା ବହୁତ ରାଗି ମୋ ବୋଉ ବହୁତ ବଢ଼ିଆ ଏଇଟା 20 ବର୍ଷ ତଳେ ଏବେ ମୁଁ କହୁଛି ସବୁ ପିଲା ତମମାନଙ୍କ ଭିତରେ ସିଏ ପିଲା କହିଲା ମୋ ବାପା ତମ ସାଙ୍ଗ ସାଙ୍ଗ ଶିଖିକି ଆଇଛି ବାପା ପଡ଼ୁଛି ଲେଖିଦେବା ନା ଆଉ ଲେଖିଲା ମୋ ବାପା ଗୋଟେ ଗାର ପକେଇଲା ବୋଉ ଯାହା କହିଥିଲା ଡିଟୋ ସେଇଆ ଲେଖିଲା ସାଙ୍ଗ ବାପା ସମାନ ବୋଲି ସାଙ୍ଗ ଜାଗାରେ ବାପା ଲେଖିଦେଲା ରଚନାଟି କେମିତି ହେଲା ମୋ ବାପା ଗାର ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ ମୁଁ ତାକୁ ବହୁତ ଭଲ ପାଏ ସିଏ ମୋତେ ବହୁତ ଭଲ ପାଏ ବିଦ୍ୟାରାୟଣ ମୋ ବୋଉ ବି ରଗଡ଼ ଭଲ ପାଏ ସିଏ ସବୁଦିନ ଆମ ଘରକୁ ଥରେ ଆସିବ ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ ଅସୁବିଧା ସମୟରେ ବିପଦ ସମୟରେ ଯେଉଁ ବାପା ଠିଆ ହୁଅନ୍ତି ସିଏ ହିଁ ପ୍ରକୃତରେ ଇଏ ହେଉଛି ଆଜିକାଲିଆ ପିଲା ମରିଯିବ ତାଙ୍କ କଥା ଇଲେକ୍ସନ ସମୟରେ ଏଇଟା ଗୋଟେ ବଢ଼ିଆ ଇଣ୍ଟେଲେକ୍ଚୁଆଲ କମେଡ଼ି ଯଦି ଭଲ ଲାଗିବ ମଜା ଲାଗିବ ଇଲେକ୍ସନ ଯେଉଁ ଚାଲିଛି ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା ବାପା ମୋତେ କହିବ କି ଏ ଯେଉଁ ଜିନ୍ଦାବାଦ ପକାଉଛନ୍ତି ଇଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ସିଏ ଗେଣ୍ଡା ଚିହ୍ନ ପାଦ ଚିହ୍ନ ଘଟଣା କ'ଣ ବାପା କହିଲେ ରେ ପୁଅ ସରକାର ତିଆରି ହେଉଛି ପୁଅ କହିଲା ବାପା ସରକାର କ'ଣ ବାପା କହିଲେ ରେ ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର କହିଲା ଆଚ୍ଛା ବାପା ଦେଶ କ'ଣ ବାପା କହିଲେ ଛେନା କଦଳୀ ତୁ ଦେଶ ଜାଣିନ ସରକାର ଜାଣିନ ତୁ ଏତେ ଜିନ୍ଦାବାଦ ଯାଏଁ ଆସିପାରିବୁ ତୋତେ ଉଦାହରଣ ଦେଉଛି ବୁଝ ପୁଅ କହିଲା ବୁଝାଅ ସେ ଉଦାହରଣ ହେଉଛି ଶୁଖିଲା ହରଣ ହେଉଛି କ'ଣ ଦେଉଛି ଦିଅ ବାପା କହିଲା ଆଚ୍ଛା କହିଲୁ ଗଦନ ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି ପୁଅ କହିଲା ବାପା ତମେ ବାପା କହିଲେ ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ
जो पैसा आसी ताको खर्च करजी किए को गला मो मामा ना तो मामा सुनू मो स्त्री आसी तू कहिबुनी मो सांग उलसला बूढ़ा बलिया देखाउ ये गोटे हॉस्टल बहुत गुड़ा अच्छा मादक द्रव्य सेवन करते मान लाइक गुटुका खईन टे तो सार फार डर से गुड़ा चले बहुत अंडर अंडर रे माने ये खट साइड रे से खट साइड रे अच्छी दे हॉस्टल मो जीवन में गोटे वर्ष थी से टेन क्लास आज कहवा लगे चाहूँ एक्चुअली आप सेयार कले मजा लगे कमेडी तो बहुत जगार हो भल लगे शुणु टेन क्लास रे मु सका उठिक आम पंडित सार संस्कृत सार थे उठाते सबुदिन मोर गोटे भल गुण हूँ मुझे मत डाक पूरा कंचा भाया इमित कथी मुझे शोदेवी तत्व आज्ञा सार जमी शोना सार भावती अति भल पा मुझे प्रबल ठक खट सार आसबे उठी पड़ पढ़ सब समस्त गुड़ रुड़ पड़े मुझ खट उ बस कि बहु ओढ़ना देखे स्टाण देखिए शो पड़ता है सी जानते एत कंचा तेना सार आसिक दिने दिन देखेदेवे कह पढ़ुची तो कौन मुझे कि स्टिल मूर्ति कुंज हो जाए इमित दिने डाउट है सी आगे आसिक देखे कौ कौ माल सब शोचं से देखेदे हठात आउ थे जाने कैसेट बेक करके आउ थे आइले अरे पढ़ुच सबू हाँ मत कह सब ये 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 शोले कहीकि मारे मत क्लास टेन में मारे गोटे पहाड़ आज पर्यटन मुझे गाधेल ये जगह बहुत तीर जा मोर कहीं ना गोटे अस्मत शब्द मत पचारे मुझे ना अहंग आबाम बयम बाम बाम तम इम कौन थी मुझे से पंडित सार मोर थे देखा मुझे अस्मत शब्द मत शिखते कौ डेस को मत कह आज मोर कौ जगह दरकार पड़ा खाली समय नष्ट कर मारिंट एवं मोर चिन्ह अच्छे एक्चुअली वर्तमान शिक्षा परिस्थिति एजुकेशन सिस्टम सब बदली जाइए आगुरु युवा कौ उदाहरण देखे बुझीजे दीज सारे मिश्र सारे राउत सारे स्कूल छुट्टी होगा पर गोटे चा दुकान ठिया चा पीऊँ हठात क्लास टेन पिला तीन टा सियाड़ आसका कथा हठात से ही तीन जन भितर जड़े सिगरेट टाणु टेन टेन क्लास पिला धूआटा नहीं जा हठात आउ जन कहला सारे भे या पटे धूआटा अच्छे छाड़ी नहीं हम तार जन कह छाड़ दू धूआ छाड़ ना सारे छाड़ून बे सारे कौन पिटी कोई छाड़देला जो ये मिश्र सारे राउत सारे ठिया है राउत सारे मिश्र सारे पचारे देख आजिकलिया पिला परिस्थिति देख ये कोड़े वर्ष ते पिला सार को देखे इमित चपल खोल कि सैकल ओल्ल जुआ रोते पांच वर्ष पड़ेगा पिला सैकल ओल्ल नहीं सैकेल बसिक नमस्कार मारदे सार सार कह लाइफ रिस्क नहीं नमस्कार मारला तथा तो सार मैंने केवल खाली आशीर्वाद करवा ना कि दस वर्ष ते गोटे हैंडल धरिकी आउट्रे कह सार नमस्कार कह पांच वर्ष ते इमला बर्तमान सार मैंने डाउट रे पिला नमस्कार मार्चन ना चटकणा सार यहाँ कौन तो सार कह भी आम बरदास्त करूँ आज लेटेस्ट हो गला आम मुहर ये पिला सिगरेट धूआ छाड़देला तो राउत सार कहे शुणु आम ये पाठ पढ़ुले आम बनबदर से पढ़ाऊला आसला बिलई मूषा जीवे पलिए कि मूषा मैंने दौड़ू एवं पिला शिखा हो बिलई नानी उठाए फटो मूषा पल को देखी तेनाली बिलई कैमेरा धरती मूषा पोज दौर भावुन तेणु भयभ्रांति उठीगला।